କାହାଣୀର ଆରମ୍ଭରେ ଆମକୁ ସାଇବେରିଆର ଏକ ଜେଲ୍ ଦେଖାଯାଏ, ଯେଉଁଠି ବହୁତ ସାରା ଜର୍ମାନୀ ସୈନିକମାନଙ୍କୁ ପ୍ରବଳ ଥଣ୍ଡାରେ ଛିଡ଼ା କରାଯାଇଥାଏ। ପ୍ରକୃତରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଶେଷ ହେଲା, ସେତେବେଳେ ବହୁତ ସାରା ଜର୍ମାନୀ ସୈନିକମାନଙ୍କୁ ରୁଷିଆରେ ବନ୍ଦୀ କରି ଦିଆଯାଇଥିଲା। ଏଠି ଥିବା ଜେଲରେ ଏତେ କଡ଼ା ସୁରକ୍ଷା ନଥିବା ସତ୍ତ୍ୱେ ମଧ୍ୟ କୌଣସି କଏଦୀ ସେଠାରୁ ପଳାଇବାକୁ ସାହସ ଜୁଟାଇ ପାରୁନଥିଲେ, କାରଣ ଜେଲର ଚତୁଃପାର୍ଶ୍ୱରେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଖାଲି ବରଫ ଥିଲା। ତେଣୁ ଜେଲରୁ ଖସିଯିବାର ଖୟାଲ ମଧ୍ୟ କାହା ମନକୁ ଆସୁନଥିଲା। କିନ୍ତୁ ଏହି ବନ୍ଦୀମାନଙ୍କ ମଧ୍ୟରେ ଏଇଭଳି ଜଣେ କଏଦୀ ଥିଲା, ଯାହାର ଦିମାଗ ବହୁତ ତୀକ୍ଷ୍ଣ, ଯିଏ ନିଜ ସ୍ତ୍ରୀ ଓ ଝିଅଙ୍କୁ ଭେଟିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ଥିଲା। ତା ନାଁ ଥିଲା ହ୍ୟୁବର୍ଟ ବ୍ରିଙ୍କଫର୍ଟ। ତାକୁ ଏହି ଜେଲରେ 25 ବର୍ଷର ସଜା ଶୁଣାଯାଇଥିଲା। ତେଣୁ ହ୍ୟୁବର୍ଟ ଏହି ଜେଲରୁ କୌଣସି ହିସାବରେ ଖସିଯିବାକୁ ଚାହୁଁଥିଲା। ଭାଗ୍ୟବଶତଃ ତାକୁ ଏହି ସୁଯୋଗ ଦିନେ ମିଳିଗଲା। ସେ ଏକ କୋଇଲା ମାଲଗାଡ଼ିରେ ଲୁଚି ଏହି ଜେଲରୁ ପଳାଇଗଲା। କିନ୍ତୁ ତା ସହିତ ଏହି ଖୁସି ବେଶୀ ସମୟ ପାଇଁ ରହିଲା ନାହିଁ। ମାଲଗାଡ଼ିଟି କିଛି ଦୂର ଯିବା ପରେ ହଠାତ୍ ଅଟକିଗଲା। ସେ ଯେତେବେଳେ ବାହାରକୁ ବାହାରିଲା, ଜଣେ ରଷିଆନ ସୈନିକ ବନ୍ଧୁକ ଧରି ଛିଡ଼ା ହୋଇଥାନ୍ତି। ଜେଲରୁ ଲୁଚି ପଳାଇଥିବା ସଜାରେ ତାକୁ ଏକ ଖୋଲା ଜେଲରେ ବନ୍ଦୀ କରି ରଖାଗଲା। ସେହି ଜେଲରେ ଗୋଟିଏ ମୁହୂର୍ତ୍ତ କାଟିବା କଷ୍ଟକର ଥିଲା। ପୁରା 2 ଦିନ ରହିବା ପରେ ତାକୁ ବାହାରକୁ ଅଣାଗଲା ଏବଂ ତାକୁ ତାର ପୁରୁଣା ଜେଲ ସାଥୀମାନଙ୍କ ସେଲରେ ଛାଡ଼ି ଦିଆଗଲା। ସେମାନେ ସମସ୍ତେ ହ୍ୟୁବର୍ଟ ଉପରେ ବହୁତ ରାଗି ଯାଇଥିଲେ, କାରଣ ହ୍ୟୁବର୍ଟ ଜେଲରୁ ପଳାଇବା ପରଠାରୁ କାହାକୁ ମଧ୍ୟ ଖାଇବାକୁ ମିଳିନଥିଲା। ତେଣୁ ସବୁ କଏଦୀ ତାଙ୍କୁ ଲାଠିରେ ବହୁତ ମାରିଲେ। କଏଦୀମାନଙ୍କ ମାଡ଼ରେ ହ୍ୟୁବର୍ଟ ଏତେ ଆଘାତ ହୋଇଗଲା ଯେ ତାକୁ ଜେଲର ହସ୍ପିଟାଲରେ ଭର୍ତ୍ତି କରାଗଲା। ଜେଲରେ ଥିବା ଡକ୍ଟର ମଧ୍ୟ ଜଣେ ଜର୍ମାନିଆନ ଥିଲେ। ଯେତେବେଳେ ହ୍ୟୁବର୍ଟଙ୍କୁ ହୋସ ଆସିଲା, ସେ ଏହି ଡକ୍ଟରଙ୍କୁ କହିଲେ ଯେ ସେ ଜେଲରୁ ଆଉ ଥରେ ପଳାଇବା ପାଇଁ ଚାହୁଁଛନ୍ତି। ଜଣେ ଜର୍ମାନିଆନ ହିସାବରେ ସେ ହ୍ୟୁବର୍ଟଙ୍କୁ ବୁଝାଇବା ପାଇଁ ଚାହିଁଲେ ଯେ ସେ ଯଦି ଏହି ଜେଲରୁ ଲୁଚି ପଳାଇଗଲେ, ବାହାରେ ପ୍ରଚୁର ଥଣ୍ଡା ଯୋଗୁଁ ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଯଦି ସେ ସେହି ଜେଲରୁ ନ ଗଲେ, ତଥାପି ବି ତାଙ୍କ ମୃତ୍ୟୁ ସୁନିଶ୍ଚିତ, କାରଣ ଖୁବ୍ କମ୍ ଦିନରେ ହିଁ ସେ କୋଇଲା ଖଣିର କାର୍ବନ ସଂସ୍ପର୍ଶରେ ଆସି କ୍ୟାନ୍ସରରେ ମୃତ୍ୟୁବରଣ କରିବେ। ତେଣୁ ସେ ସେଠାରୁ ପଳାଇ ଯିବାର ଆଉ ଥରେ ଚେଷ୍ଟା କରିବା ଉଚିତ ବୋଲି କହି ତାଙ୍କ ସବୁ ଗରମ କପଡ଼ା କାଢ଼ି ହ୍ୟୁବର୍ଟଙ୍କୁ ଦେଲେ ଓ ତାଙ୍କୁ ସେହି ଡକ୍ଟର ଏହା ମଧ୍ୟ କହିଲେ ଯେ ତାଙ୍କୁ ରେଲୱେ ଟ୍ରାକ୍ ପାଖରେ ଲୁଚା ଯାଇଥିବା ଖାଦ୍ୟ ମଧ୍ୟ ମିଳିଯିବ। ଏହା ସହ ଡକ୍ଟର ତାଙ୍କୁ ଏକ ବନ୍ଧୁକ ମଧ୍ୟ ଦେଲେ। ପ୍ରକୃତରେ ସେହି ଡକ୍ଟର ଏଇ ନର୍କରୁ ଲୁଚି ପଳାଇବାର ଯୋଜନା ବହୁତ ଦିନରୁ କରିଥିଲେ, ମାତ୍ର ତାଙ୍କୁ ଏବେ କ୍ୟାନ୍ସର ହୋଇଯାଇଛି। ତେଣୁ ସେ ହ୍ୟୁବର୍ଟର ସାହାଯ୍ୟ କରିବା ପାଇଁ ଚାହିଁଲେ। ଡକ୍ଟର ତାଙ୍କୁ ଏକ ଲଞ୍ଚ ବକ୍ସ ମଧ୍ୟ ଦେଲେ ଏବଂ କହିଲେ କି ତୁମେ ଯଦି ଏଠାରୁ ବଞ୍ଚିଗଲ, ଏହି ଲଞ୍ଚ ବକ୍ସଟି ମୋ ଫ୍ୟାମିଲି ପାଖରେ ପହଞ୍ଚାଇ ଦେବ ଆଉ କହିବ ଯେ ମୁଁ ଆଉ ଏଇ ଦୁନିଆରେ ନାହିଁ। ରାତିରେ ହ୍ୟୁବର୍ଟ ପୁଣି ଥରେ ଫେରାର ହୋଇଗଲା। ଏହିଥର ସେ ମାଲଗାଡ଼ି ବଦଳରେ ଚାଲି ଚାଲି ଜେଲରୁ ପଳାଇବାର ଯୋଜନା କଲା। ସକାଳୁ ଯେତେବେଳେ ରଷିଆନ ସୈନିକମାନେ ଜାଣିବାକୁ ପାଇଲେ ଯେ ହ୍ୟୁବର୍ଟ ଫେରାର ହୋଇଯାଇଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ପର୍ଯ୍ୟନ୍ତ ସେ ମରିଯାଇ ସାରିଥିଲେ। ଏହାପରେ ୱାର୍ଡେନ ରଷିଆନ ସୈନିକମାନଙ୍କୁ ହ୍ୟୁବର୍ଟ କୁଆଡ଼େ ଗଲେ ଖୋଜିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ବହୁତ ଦିନ ଖୋଜିଲା ପରେ ମଧ୍ୟ ହ୍ୟୁବର୍ଟର କୌଣସି ସନ୍ଧାନ ମିଳିଲା ନାହିଁ। ସମସ୍ତଙ୍କୁ ଲାଗିଲା କି ହ୍ୟୁବର୍ଟ ଏହି ପ୍ରଚୁର ଥଣ୍ଡାରେ ମରିସାରିଥିବ। କିନ୍ତୁ ୱାର୍ଡେନ ଜାଣିଥିଲା ଯେ ହ୍ୟୁବର୍ଟ ଭାରି ଚତୁର ଓ ସାହସୀ, ତେଣୁ ତାକୁ ଖୋଜିବା ଜାରି ରଖିଲା। ଦୀର୍ଘ 9 ଦିନର କଠିନ ଯାତ୍ରା ପରେ ହ୍ୟୁବର୍ଟ ପାଖରେ ଖାଦ୍ୟ ସରି ସରି ଆସୁଥାଏ, ତଥାପି ମଧ୍ୟ ସେ ହାର ମାନିଲା ନାହିଁ। ଆଗକୁ ବଢ଼ି ଚାଲିଲା। ସେଠାରୁ କିଛି ବାଟ ଗଲା ପରେ ସେ ବେହୋସ ହୋଇ ପଡ଼ିଗଲା। କିଛି ସମୟ ପରେ ତାକୁ ଯେତେବେଳେ ହୋସ ଆସିଲା, ସେ ଦେଖିଲା କି ଏକ ସିଲ୍ ତା ଆଡ଼କୁ ଆସୁଛି। ହ୍ୟୁବର୍ଟ ସଙ୍ଗେ ସଙ୍ଗେ ବନ୍ଧୁକ ବାହାର କରି ସେହି ସିଲ୍କୁ ଫାୟାରିଂ କଲା, ମାତ୍ର କ୍ଳାନ୍ତି ଯୋଗୁଁ ତାର ନିଶାନା ଚୁକ୍ ହୋଇଗଲା। ସିଲ୍କୁ ମାରିବା ପାଇଁ ହ୍ୟୁବର୍ଟ ତାର ପିଛା କଲା। ସେତେବେଳେ ସିଲ୍ଟି ଯାଇ ଗୋଟିଏ ପଥର କଡ଼ରେ ଲୁଚିଗଲା। ହ୍ୟୁବର୍ଟ ପୁଣି ସିଲ୍କୁ ପିଛା କଲା ଓ ଫାୟାରିଂ କଲା। ଭାଗ୍ୟକୁ ଏଥର ଗୁଳି ଯାଇ ସିଲ୍ ଦେହରେ ବାଜିଗଲା। ଏହା ଦେଖି ହ୍ୟୁବର୍ଟ ବହୁତ ଖୁସି ହେଲା, କାରଣ ତାକୁ ଖାଇବାକୁ ମିଳିଯାଇଥିଲା। କିଛି ଦିନ ସେହି ସିଲ୍କୁ ଖାଇବା ଏବଂ ବିଶ୍ରାମ ନେଲା ପରେ ସେ ତାର ଯାତ୍ରା ପୁଣି ଆରମ୍ଭ କଲା। ଏହି ଲମ୍ବା ଯାତ୍ରାରେ ହ୍ୟୁବର୍ଟ ଏକୁଟିଆ ଥିଲା। ଚତୁଃପାର୍ଶ୍ୱରେ କେବଳ ବରଫ ଛଡ଼ା ଆଉ କିଛି ନଥିଲା। ଦିନ ଗଡ଼ି ଚାଲିଲା ଏବଂ ଦୀର୍ଘ 2 ମାସ ଚାଲିଲା ପରେ ତାକୁ ବରଫ ମଝିରେ ଏକ ଶୁଷ୍କ ଗଛ ଦେଖିବାକୁ ମିଳିଲା। ସେହି ଗଛ ଦେଖି ହ୍ୟୁବର୍ଟ ଏତେ ଖୁସି ହୋଇଗଲା ଯେମିତିକି ତାକୁ କେଉଁ ଖଜଣା ମିଳିଯାଇଛି। ଏହା ଏକ ସୂଚନା ଥିଲା। ଜଙ୍ଗଲରେ ସେ ବହୁତ ଖୁସି ଥିଲା। ସେ କାଠ ଏକାଠି କଲା, ନିଆଁ ଜଳାଇଲା ଏବଂ ବହୁତ ଦିନ ପରେ ଶୋଇବାର ସୌଭାଗ୍ୟ ପାଇଲା। ଏପଟେ ୱାର୍ଡେନ ଏବେ ମଧ୍ୟ ହ୍ୟୁବର୍ଟର ତଲାସିରେ ଥିଲା। ସେପଟେ ହ୍ୟୁବର୍ଟ ଯେତେବେଳେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା, ତାକୁ ଏକ ବରଫ ଝଡ଼ର ସାମ୍ନା କରିବାକୁ ପଡ଼ିଲା। ଝଡ଼ ଏତେ ତୀବ୍ର ଥିଲା ଯେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଉଥିଲା। ଏହି ସମୟରେ ହଠାତ୍ ଏକ ବଡ଼ ଗଛ ହ୍ୟୁବର୍ଟ ଉପରେ ପଡ଼ିଗଲା। ହ୍ୟୁବର୍ଟର ଭାଗ୍ୟ ଭଲ ଥିଲା କି ସନ୍ଧ୍ୟାରେ 2 ଜଣ ଲୋକ ସେହି ରାସ୍ତା ଦେଇ ସୁନା ଖୋଜିବାକୁ ବାହାରିଥିଲେ। ସେମାନେ ହ୍ୟୁବର୍ଟକୁ ଦେଖିଲେ ଏବଂ ତାଙ୍କ ଜୀବନ ବଞ୍ଚାଇ ଦେଲେ। ଏବେ 3 ଜଣ ଏକାଠି ଆଗକୁ ବଢ଼ିଲେ
ଏବଂ କେତେ ଦିନର ଯାତ୍ରା ପରେ ସେମାନେ ବର୍ଫିଲା ଜଙ୍ଗଲରୁ ବାହାରି ଆସିଲେ। ସେଠୁ ଏକ ନଦୀ କୂଳରେ ପହଞ୍ଚିଲେ। ନଦୀକୁ ପାର ହେବା ପାଇଁ ସେମାନେ କାଠର ଏକ ଡଙ୍ଗା ତିଆରି କଲେ। ନଦୀରେ କିଛି ଦୂର ଯିବା ପରେ ହଠାତ୍ ନଦୀର ସ୍ରୋତ ପ୍ରଖର ହୋଇଗଲା ଏବଂ ଡଙ୍ଗା ଟଳମଳ ହେବାକୁ ଲାଗିଲା। ଏହି ସମୟରେ ଜଣେ ଲୋକ ଡଙ୍ଗାରୁ ବେକାବୁ ହୋଇ ନଦୀର ପ୍ରଖର ସ୍ରୋତରେ ଭାସିଗଲା। ହ୍ୟୁବର୍ଟ ତାଙ୍କୁ ବଞ୍ଚାଇବା ପାଇଁ ନଦୀ ମଝିକୁ ଡେଇଁ ପଡ଼ିଲା। ଏହି ସମୟରେ ଅନ୍ୟ ସାଥୀ ଜଣକ ଉଭୟଙ୍କୁ ଛାଡ଼ି କୂଳକୁ ଡଙ୍ଗା ନେଇ ଚାଲିଗଲା। କିଛି ସମୟ ପରେ ହ୍ୟୁବର୍ଟ ଏବଂ ସେହି ଲୋକ ନଦୀ କୂଳରେ ଲାଗିଲେ। ସେତେବେଳେ ସେହି ଲୋକଟି ଅନ୍ୟ ଲୋଭୀ ଲୋକ ଉପରେ ରାଗିଯାଇ ତାକୁ ଫାୟାରିଂ କରିଦେଲା। ଏହାପରେ ହ୍ୟୁବର୍ଟ ଏବଂ ସେହି ଲୋକ ନିଜ ନିଜର ସାମାନ ଉଠାଇ ଆଗକୁ ବଢ଼ି ଚାଲିଲେ। କୌଣସି ବସ୍ତି ଉଦ୍ଦେଶ୍ୟରେ କିଛି ମାସ ଚାଲିଲା ପରେ ପୁଣି ଥରେ ଶୀତ ଋତୁ ଫେରି ଆସିଲା ଏବଂ ଜଙ୍ଗଲର ଚାରିଆଡ଼େ ବରଫ ଛାଇଗଲା। ହ୍ୟୁବର୍ଟ ସାଙ୍ଗରେ ଥିବା ଅନ୍ୟ ଲୋକଟିର ବ୍ୟାଗ୍ଟି ବହୁତ ଓଜନିଆ ଥିଲା। ହ୍ୟୁବର୍ଟ ଯେତେବେଳେ ତାକୁ ସାହାଯ୍ୟ କରିବାକୁ ଯାଇ ବ୍ୟାଗ୍ଟିକୁ ଉଠାଇଲା, ଲୋକଟି ହ୍ୟୁବର୍ଟକୁ ତାର ସୁନା ଚୋରି କରିବାକୁ ଚାହୁଁଛି ଭାବି ହ୍ୟୁବର୍ଟକୁ ଧକ୍କା ଦେଇଥିଲା ଏବଂ ହ୍ୟୁବର୍ଟ ବେହୋସ ହୋଇଗଲା। କିଛି ସମୟ ପରେ ଯେତେବେଳେ ହ୍ୟୁବର୍ଟର ହୋସ୍ ଆସିଲା, ସେ ଦେଖିଲା ଭେଡ଼ିଓମାନଙ୍କରେ ଏକ ଦଳ ତା ଆଡ଼କୁ ମାଡ଼ି ଆସୁଛନ୍ତି। ହ୍ୟୁବର୍ଟ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ଏକ ଗଛକୁ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ସେହି ସମୟରେ ଗୋଟିଏ ଭେଡ଼ିଆ ତା ଗୋଡ଼କୁ କାମୁଡ଼ି ଧରିଲା। ସେ ଚଢ଼ିଥିବା ଗଛଟି ଦୁର୍ବଳ ଥିବା ଯୋଗୁଁ ଗଛଟି ଭାଙ୍ଗିଗଲା ଓ ସେ ତଳେ ପଡ଼ିଗଲା। ସେ ଭାବିଲା ତାର ମୃତ୍ୟୁ ହୋଇଯାଇଛି। ଠିକ୍ ଏହି ସମୟରେ ବନ୍ଧୁକର ଆବାଜ ଶୁଭାଗଲା। ପ୍ରକୃତରେ ସେହି ଅଞ୍ଚଳର ଶିକାରୀମାନେ ସେହି ଭେଡ଼ିଆକୁ ମାରି ହ୍ୟୁବର୍ଟର ଜୀବନ ବଞ୍ଚାଇଥିଲେ। ସେହି ଶିକାରୀମାନେ ତାଙ୍କୁ ନିଜ ଗାଁକୁ ନେଇଗଲେ। ଦୀର୍ଘ 1 ବର୍ଷର କଠିନ ପରିଶ୍ରମ ପରେ ସେ ଜନବସତିର ସୁଖ ପାଇଥିଲା। କିଛି ଦିନ ସେହି ଗାଁରେ ରହିଲା ପରେ ଦିନେ ଗାଁକୁ ଜେଲ୍ ୱାର୍ଡେନଙ୍କର ଚିଠି ଆସିଲା ଯେ ଜେଲରୁ ଜଣେ ଜର୍ମାନିଆନ ସୈନିକ ଫେରାର ଅଛନ୍ତି। ଯିଏ ବି ତାଙ୍କୁ ଆଶ୍ରୟ ଦେବ ସେ ଦେଶଦ୍ରୋହୀ ଗଣାଯିବ। ମଜବୁରିରେ ହ୍ୟୁବର୍ଟକୁ ଗାଁ ଛାଡ଼ିବାକୁ ପଡ଼ିଲା। ଗାଁ ଛାଡ଼ିବା ସମୟରେ ଗାଁ ଲୋକମାନେ ତାଙ୍କୁ ବହୁତ ସାରା ଖାଇବା ସାମଗ୍ରୀ ଦେଲେ ଏବଂ ଗୋଟିଏ ଶିକାରୀ କୁକୁର ଦେଲେ। ବହୁତ ଦିନର ଯାତ୍ରା ପରେ ରାସ୍ତାରେ ଏକ କାଠ ଫ୍ୟାକ୍ଟ୍ରି ଦେଖାଗଲା। କୁକୁରଟି ଖାଇବା ଅନ୍ୱେଷଣରେ ସେଠାକୁ ଦୌଡ଼ିଗଲା। ହ୍ୟୁବର୍ଟ ସେହି କୁକୁରକୁ ବଞ୍ଚାଇବାକୁ ସେହି କାଠ ଫ୍ୟାକ୍ଟ୍ରିକୁ ଗଲା। ସେହି ଫ୍ୟାକ୍ଟ୍ରିର ଶ୍ରମିକମାନେ ହ୍ୟୁବର୍ଟଙ୍କୁ ଚିହ୍ନିଗଲେ ଏବଂ ମାଲିକ ପାଖକୁ ନେଇଗଲେ। ମାଲିକ ହ୍ୟୁବର୍ଟର ସବୁ କଥା ଶୁଣିଲେ। ସବୁ କଥା ଶୁଣି ମାଲିକକୁ ହ୍ୟୁବର୍ଟ ଉପରେ ଦୟାଭାବ ଆସିଲା। ମାଲିକ ତାକୁ ଖାଇବାକୁ ଦେଲେ ଓ ଜର୍ମାନୀ ଟ୍ରେନ୍ରେ ଯିବାର ବ୍ୟବସ୍ଥା କରିଦେଲେ। ହ୍ୟୁବର୍ଟ ବହୁତ ଖୁସି ଥିଲା ଯେ ସେ ଖୁବ୍ ଜଲ୍ଦି ତା ପରିବାର ନିକଟରେ ପହଞ୍ଚିଯିବ। କିନ୍ତୁ ତାକୁ ଜଣା ନଥିଲା ଯେ ଫ୍ୟାକ୍ଟ୍ରିର ମାଲିକ ୱାର୍ଡେନକୁ ହ୍ୟୁବର୍ଟ ବାବଦରେ ଖବର କରିଦେଇଥିଲା ଏବଂ ୱାର୍ଡେନ ଷ୍ଟେସନରେ ତାର ଷ୍ଟାଫ୍ ସହ ତାକୁ ଅପେକ୍ଷା କରିଛି। କିନ୍ତୁ ଷ୍ଟେସନ ପହଞ୍ଚିବା ପୂର୍ବରୁ ସେ ସେହି ସୈନିକମାନଙ୍କୁ ଦେଖି ପକାଇଥିଲା ଓ ଟ୍ରେନ୍ରୁ ଓହ୍ଲାଇ ଦୌଡ଼ି ପଳାଇବାକୁ ଚେଷ୍ଟା କଲାବେଳେ ୱାର୍ଡେନ ହଠାତ୍ ତା ସାମ୍ନାକୁ ଆସିଗଲା। ଏହା ଦେଖି ହ୍ୟୁବର୍ଟର ମନ ଭାଙ୍ଗିଗଲା, କାରଣ ତାର ଏତେ ବର୍ଷର ପରିଶ୍ରମ ମାଟିରେ ମିଶିଯିବ। ୱାର୍ଡେନ ହ୍ୟୁବର୍ଟକୁ ଆରେଷ୍ଟ କରିବାକୁ ଭାବୁଥାଏ। ଠିକ୍ ଏହି ସମୟରେ ତାର କୁକୁର ୱାର୍ଡେନ ଉପରକୁ ଆକ୍ରମଣ କରିଦିଏ ଓ ୱାର୍ଡେନକୁ କ୍ଷତାକ୍ତ କରିଦିଏ ଓ ଅନ୍ୟ ସୈନିକମାନଙ୍କ ଗୁଳିରେ ସେ କୁକୁରଟି ନିଜର ପ୍ରାଣ ହରାଏ। ଏହି ସମୟର ସୁଯୋଗ ନେଇ ହ୍ୟୁବର୍ଟ ସେଠାରୁ ଲୁଚି ପଳାଇବାରେ ସକ୍ଷମ ହୁଏ। ଏହିଭଳି କିଛି ମାସ ବିତିଗଲା ଓ ସେ ନିଜ ଯାତ୍ରାରେ ଆଗକୁ ଆଗକୁ ବଢ଼ି ଚାଲିଲା। ଦେଖୁ ଦେଖୁ ସେ ମଧ୍ୟ ଏସିଆରେ ପହଞ୍ଚିଗଲା ଏବଂ ଖାଦ୍ୟ ଅନ୍ୱେଷଣରେ ସେ ଏକ ମେଳାରେ ବୁଲୁଥିଲା। ମେଳାରେ ସେ ବହୁ ପ୍ରକାରର ଖାଦ୍ୟ ଦେଖୁଥିଲେ ମଧ୍ୟ ଖାଇପାରୁନଥାଏ, କାରଣ ତା ପାଖରେ ପଇସା ନଥିଲା। ତେଣୁ ସେ ନିଜ ମନକୁ ମାରି ଆଗକୁ ବଢ଼ି ଚାଲିଲା। ଏହି ମେଳାରେ ଜଣେ ଲୋକ ଜିଉସ୍, ଯିଏକି ହ୍ୟୁବର୍ଟଙ୍କୁ ଲକ୍ଷ୍ୟ କରୁଥାନ୍ତି। ହ୍ୟୁବର୍ଟ ଖାଦ୍ୟ ନ ପାଇ ଶେଷରେ ନିରାଶ ହୋଇ ଏକ ଚର୍ଚ୍ଚରେ ଯାଇ ବସିଲେ। ଜିଉସ୍ ମଧ୍ୟ ତାଙ୍କୁ ପିଛା କରି ସେହି ଚର୍ଚ୍ଚରେ ଯାଇ ପହଞ୍ଚିଲା। ସେହି ହ୍ୟୁବର୍ଟଙ୍କ ଠାରୁ ସବୁ କଥା ଶୁଣିଲା ପରେ ଜିଉସ୍ ହ୍ୟୁବର୍ଟଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲା, କାରଣ ସେ ମଧ୍ୟ ଦିନେ ଜେଲରେ ପ୍ରିଜନର ଥିଲା। ଏହାପରେ ହ୍ୟୁବର୍ଟକୁ ସେ ନିଜ ଘରକୁ ନେଲେ ଏବଂ ତା ପାଇଁ ନକଲି ପାସପୋର୍ଟର ବ୍ୟବସ୍ଥା କରିଦେଲେ। ଏହାପରେ ସେ ରୁଷିଆ ଓ ଜର୍ମାନୀର ବର୍ଡରରେ ପହଞ୍ଚିଗଲା। ସେଠାରେ ପାସପୋର୍ଟର ଚେକିଂ ହେଲା। ଏଠାରେ ହ୍ୟୁବର୍ଟଙ୍କୁ ଏହି ଭୟ ଥିଲା ଯେ କାଳେ ସେହି ରଷିଆନ ସୈନିକ ତାଙ୍କୁ ଚିହ୍ନି ନ ନିଅନ୍ତୁ। ଭାଗ୍ୟବଶତଃ ପାସପୋର୍ଟ ଅଧିକାରୀ ତାଙ୍କର ନକଲି ପାସପୋର୍ଟକୁ ଚିହ୍ନି ପାରିଲେ ନାହିଁ। ଶେଷ ସିନ୍ରେ ଦେଖାଯାଏ କି ସେ ସେହି ବ୍ରିଜ୍ ଉପରେ ପହଞ୍ଚିଗଲେ, ଯେଉଁ ବ୍ରିଜ୍କୁ କ୍ରସ୍ କଲା ପରେ ସେ ଜର୍ମାନୀରେ ପହଞ୍ଚିଯିବେ। କିନ୍ତୁ ହଠାତ୍ ୱାର୍ଡେନ ତାଙ୍କ ସାମ୍ନାକୁ ଚାଲି ଆସନ୍ତି। ଏହା ଦେଖି ହ୍ୟୁବର୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ। କିନ୍ତୁ ଏଥର ୱାର୍ଡେନ ତାଙ୍କ ଜଜ୍ବା ଓ ସାହସକୁ ସମ୍ମାନ ଜଣାଇ ତାଙ୍କ ରାସ୍ତାରୁ ଓହରି ପଡ଼ନ୍ତି। ଫାଇନାଲି ହ୍ୟୁବର୍ଟ ନିଜ ଦେଶ ଜର୍ମାନୀରେ ପହଞ୍ଚିଗଲେ ଏବଂ ଏକ ଚର୍ଚ୍ଚକୁ ଗଲେ, ଯେଉଁଠି ତାଙ୍କ ଝିଅ ତାଙ୍କୁ ଚିହ୍ନିଗଲା ଓ ଆଲିଙ୍ଗନ କରି ପକାଇଲା। ଏତେ ବର୍ଷ ପରେ ହ୍ୟୁବର୍ଟଙ୍କ ସ୍ତ୍ରୀ ଓ ଝିଅ ତାଙ୍କୁ ଜୀବିତ ଦେଖି ଖୁସିର ସୀମା ରହିଲା ନାହିଁ।
ଓ ଏଇଠି ଏହି ସୁନ୍ଦର ଫିଲ୍ମର ସମାପ୍ତି ଘଟିଲା। ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଓ ଏଇଭଳି ସୁନ୍ଦର ସୁନ୍ଦର ହଲିଉଡ଼ ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା ପାଇଁ ଚ୍ୟାନେଲକୁ